ହ୍ୟାଲୋ, ହାଇ ସାଙ୍ଗମାନେ। ଆମେ କ୍ଲାସ୍ ସାରି ଆସିକି ପହଞ୍ଚି ଯାଇଥିଲୁ ବସ୍ ଷ୍ଟପ୍ରେ ଯିବା ପାଇଁ ଘରକୁ। ଏଇଠି ସବୁ ପିଲା ଆମ ସହିତ ୱେଟ୍ କରିଛନ୍ତି ନିଜ ନିଜ ବସ୍କୁ। ଏଇଠି ପାଖରେ ଥିଲା ବାରମଜା ଦୋକାନ, ଯାହାର ବାସ୍ନା ପାଇକି ଆମେ ଆଉ ରହି ନ ପାରିଥିଲୁ। ସେଇଥିପାଇଁ ଆମେ ବି 10 ଟଙ୍କା ଦେଇକି ନେଇ ଆସିଥିଲୁ ବାରମଜା। ଏଇଠି ଝିଅ ଆମର ପାଣି ଧରିଛନ୍ତି, କାଳେ ଲଙ୍କା ଫଙ୍କା ଚବେଇ ପକେଇବେ। ଏଇଠି ସେ ବି ଖାଇ ଦେଇଥିଲେ ଆଉ ମୁଁ ବି ଏଇଠି ଖାଇ ପକେଇଥିଲି। ଏଇଠି ଆମର ଦୁଇ ଜଣ ମ୍ୟାଡ଼ାମ ବି ଖାଇବାକୁ ଲାଗିଲେଣି, ଦେଖନ୍ତୁ। ଉହୁ, ଖାଉ ଖାଉ ବସ୍ ବି ଆସିକି ପହଞ୍ଚି ଯାଇଥିଲା। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି ଘରେ। ତାପରେ ମୋ ପୋଷାକକୁ ଚେଞ୍ଜ କରିଦେଲି। ସାଙ୍ଗମାନେ, ଏଇ ପୋଷାକରେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା? କି ପୁରା ବିୟୁଟିଫୁଲ! ଏଇଠି ମୁଁ ତାପରେ ଖାଇବା ପାଇଁ ବାଢ଼ିଦେଲି ଭାତକୁ କଲରା। ଆଉ କଲରା ଠିକ୍ ସେ ସିଝି ବି ନଥିଲା। କ'ଣ କରିବା, ଭୋକ ବି କରିବ ତ ଖାଇବାକୁ ପଡ଼ିବ ନା। ସାଙ୍ଗମାନେ, ଖାଇସାରିକି ଖାଇବାକୁ ହଜମ କରିବା ପାଇଁ ଆସିଗଲି ବାଡ଼ିକୁ ଟିକେ ବୁଲିବା ପାଇଁ। ଆସିକି ଦେଖନ୍ତୁ, ମା ଆମର ବାଡ଼ିରେ ଲୁଚିକି ଖାଉଛନ୍ତି ଭାତ। ଏ ଭଗବାନ, ନାଇଁ ମୋ, ସେମିତି ନାହିଁ। ମାଙ୍କୁ ଶୀତ ଲାଗୁଥିଲା ତ ସେ ଆସିକି ଖାଉଥିଲେ।